ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ଅଶୂନ୍ୟ ଆକାଶ ତଳେ କାଶତଣ୍ଡି ହସୁଛି, ଆଜିକାଲି ପବନଟା ମା ମା ବାସୁଛି। ସତରେ ଦର୍ଶକ ବନ୍ଧୁ, ଆଜି ଏ ପବନଟା କାହିଁ ମା ମା ବାସୁଛି? ସତେ ଯେମିତି ମାର ମମତାକୁ କିଏ ବିଛାଡ଼ି ଦେଇଛି ଏ ପବନରେ। ଆଉ ସେଇ ମାଙ୍କ ସହିତ ଆଜି ଆସିଛି ପାର୍ବଣର ଋତୁ। ପାର୍ବଣକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ପାର୍ବଣ ଓ ପରମବ୍ରହ୍ମକୁ ସ୍ୱାଗତ କରୁଛୁ ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ରହିଛନ୍ତି ଓଡ଼ିଶାର ଲୋକପ୍ରିୟ ପ୍ରବକ୍ତା ତଥା ଯୁବପ୍ରାଜ୍ଞ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ନମସ୍କାର, ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ତେବେ ପାର୍ବଣର ଅର୍ଥ କ'ଣ? ସାଧାରଣରେ ପାର୍ବଣର ସଂଜ୍ଞା କ'ଣ? ଦେଖନ୍ତୁ, ଆମର ଭାରତୀୟ ଉପାସନା ଯାହା ରହିଛି, ଆମେ ଭିନ୍ନ ଭିନ୍ନ ପ୍ରକାର ପର୍ବ ଏବଂ ପର୍ବାଣୀ ପାଳନ କରିଥାଉ। ଏକ ବୃହତ୍ତମ ଉତ୍ସବକୁ ପର୍ବ ବୋଲି କୁହନ୍ତି, ତାର କ୍ଷୁଦ୍ର ଅଂଶ ହେଉଛି ପର୍ବାଣୀ। ତେଣୁ ଆମର ସମଗ୍ର ବର୍ଷ ଆପଣ ତ ଶୁଣିଥିବେ ଯେ ମହାପ୍ରଭୁଙ୍କର 12 ମାସରେ 13 ଜାତ 13 ପର୍ବ ବୋଲି ଶୁଣିଥିବେ, କିନ୍ତୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଅନେକ ଉତ୍ସବ ପାଳନ କରାଯାଇଥାଏ। ସେଥିପାଇଁ ତ ଗୋପାଳ ସହସ୍ର ନାମରେ କୁହାଯାଇଛି, ନିତ୍ಯೋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀଶ। ସାକ୍ଷାତ ବୈକୁଣ୍ଠପତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିତ୍ୟ ପର୍ବ ନିତ୍ୟ ପର୍ବାଣୀ ପାଳନ କରାଯାଇଥାଏ। କିନ୍ତୁ ମୋଟାମୋଟି ଭାବରେ ଏଇ ବର୍ତ୍ତମାନ ଯେଉଁ ସମୟ ଚାଲିଛନ୍ତି, ଆଶ୍ୱିନ ମାସରେ ଦେବୀଙ୍କର ଯେଉଁ ଉତ୍ସବ ପାଳନ କରାଯାଇଥାଏ, ଦେବୀଙ୍କର ଯେଉଁ ପର୍ବ ପାଳନ କରାଯାଇଥାଏ, ବୋଧହୁଏ ସମଗ୍ର ଭାରତରେ ଯେତେ ଉପାସନା ଅଛି ସର୍ବବୃହତ୍ତମ ଉତ୍ସବ, ମାନେ ଏତେ ତମ ଦୀର୍ଘତମା ଯାତ୍ରା ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ। ତାର ପ୍ରେକ୍ଷାପଟରେ ଯେତେବେଳେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ମାଙ୍କର ଦେବୀ ଶୟନ ହେଇଯାଇଥାଏ, ଆପଣମାନେ ଜାଣନ୍ତି, ଯଦି ଦର୍ଶକ ବନ୍ଧୁମାନେ ଜାଣିଲେ ଆନନ୍ଦିତ ହେବେ, ଏ ସଂସାର ଯଦି ଗୋଟେ ଘର ହୁଏ, ଏ ଘରର ମୁରବୀ ହେଉଛନ୍ତି ମହାପ୍ରଭୁ। ବାପା ହେଲେ ଭଗବାନ ଜଗନ୍ନାଥ, ଆଉ ମା ହେଉଛନ୍ତି ଭଗବତୀ ଦେବୀ, ଯାହା ବି ନାମ ନେଇପାରନ୍ତି। ତେଣୁ ଯଦି ଗୋଟେ ଘରର ବାପ ଶୋଇପଡ଼ିବ, ଘରର କାମ ଶୃଙ୍ଖଳିତ ଢଙ୍ଗରେ ଚାଲି ଯାଇପାରେ। ଯଦି ମା ଶୋଇପଡ଼ିବ, ଘର ଭାଙ୍ଗିଯିବ। ତେଣୁ ସେହି ନ୍ୟାୟରେ ଆମ ମହାପ୍ରଭୁ ଜଗନ୍ନାଥ ଚାତୁର୍ମାସ୍ୟ ଶୟନ କରନ୍ତି। ଶୁଣିଥିବ, ବର୍ତ୍ତମାନ ଚତୁର୍ମାସିଆ ହେଇଯାଇଛି, ଅଶୁଦ୍ଧ କାଳ, ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଶୋଇଲେ, ତାଙ୍କ ତାପରେ ତାଙ୍କର ଡ୍ରାଇଭର ଗରୁଡ଼ ସେ ମଧ୍ୟ ଶୋଇପଡ଼ନ୍ତି, ଗରୁଡ଼ ଦ୍ୱାଦଶୀ ହେଇଯିବେ। 4 ମାସ କାଳ ମହାପ୍ରଭୁ ଶୋଇଲେ, ଗରୁଡ଼ ଶୋଇଲେ, ମହାଦେବ ମଧ୍ୟ ଶୟନ କରନ୍ତି ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ତେଣୁ ଯଦି ଏ ଘରେ ବାପ ଶୋଇପଡ଼ିବେ, ଘର ସିନା ଚାଲିବ, ମା ଶୟନ କରନ୍ତି ନାହିଁ। ତେଣୁ ଦେବୀ ମାତ୍ର ଗୋଟିଏ ପକ୍ଷ ନିମନ୍ତେ, ପକ୍ଷାନ୍ତ ମାତ୍ର ଶୟନାଥ ପରିହୃତ୍ୟ ସୌଖ୍ୟಂ, ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ, ମାନେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ମାତ୍ର ଗୋଟିଏ ପକ୍ଷ ନିମନ୍ତେ ମା କେବଳ ବିଶ୍ରାମ ନିଅନ୍ତି, ଯାହାକୁ ରେଷ୍ଟ ବୋଲି ଆପଣ ଆମେ ଇଂରାଜୀରେ ଯଦି ଆର ଅନୁବାଦ କରାଯାଏ, ସେ ପ୍ରକାର ଭାବରେ ଆମେ ତାକୁ ବିଶେଷିତ କରିପାରିବା, ପରିପ୍ରକାଶ କରିପାରିବା, ବ୍ୟଞ୍ଜିତ କରିପାରିବା। ତେଣୁ ମା ମାତ୍ର ଗୋଟିଏ ପକ୍ଷର ବିଶ୍ରାମ ନେଇ ଯେତେବେଳେ ଉତ୍ଥାପନ କରନ୍ତି, ଦେବ୍ୟୁତ୍ଥାପନ କରନ୍ତି, ମାଙ୍କୁ ଭକ୍ତମାନେ ପ୍ରାର୍ଥନା କରନ୍ତି, ହେ ମା ବିମଳେ, ପକ୍ଷାନ୍ତ ମାତ୍ର ଶୟନାଥ ପରିହୃତ୍ୟ ସୌଖ୍ୟଂ ତ୍ୱଂ ଜାଗ୍ରତାସି ସହସା ଜଗତୋ ଅନୁରାଗାତ ଆରାଧନାୟ ପଦୟୋ ବିକଳା ତ୍ରିଲୋକୀ ସର୍ବାଣୀ ଦେବୀ ବିମଳେ ତବ ସୁପ୍ରଭାତମ। ହେ ମା, ଯେଣୁ ଆପଣ ସନ୍ତାନ ବତ୍ସଳା ଆଉ ଜଗନ ମାତା, ଆପଣଙ୍କ ଜଗତ ପ୍ରତି ଅନୁରାଗ ରହିଛି, ସେଥିପାଇଁ ଆପଣ ସିନା ଶୟନ କରୁନାହାନ୍ତି, ଯେଉଁ ଏକ ପକ୍ଷର ବିଶ୍ରାମ କରିଥିଲେ, ବିଶ୍ରାମର ଅନ୍ତ ଘଟୁଛି, ଆପଣ ଉଠି ଯାଆନ୍ତୁ। ତେଣୁ ମାଙ୍କର ଦେବ୍ୟୁତ୍ଥାପନ ହେଇଛି ମୂଳାଷ୍ଟମୀ ଦିନ, ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ। ତାଠୁ ପ୍ରାୟ 16 ଦିନ ପର୍ଯ୍ୟନ୍ତ ମାଙ୍କର 16 ପୂଜା ଶୁଭାରମ୍ଭ ହେଇଛି। ସେଇ ଯୋଉ ବିରାଟ ଅବଧି ରହିଛି 16 ପୂଜାର, ତାକୁ ହିଁ ଲୋକ ମୁଖରେ ପାର୍ବଣ ବୋଲିକିରି କୁହନ୍ତି। ମାନେ ଅନେକ ଗୁଡ଼ିଏ ପର୍ବ ଏବଂ ପର୍ବାଣୀର ମିଳନ, ମିଶ୍ରଣ, ସମାହାର। ତେଣୁ ଯେଉଁ ସମୟ ମଧ୍ୟରେ ଅନେକ ଗୁଡ଼ିଏ ପର୍ବ ପର୍ବାଣୀ, ସେ ପ୍ରକାର ଦେବତାଙ୍କର ପୂଜା ଉପାସନା କରାଯାଇଥାଏ, ସେ ଯୋଉ ସମୟ ରହିଛି, ଯୋଉ କାଳ ରହିଛି, ତାକୁ ହିଁ ଲୋକ ମୁଖରେ ପାର୍ବଣ କାଳ ବା ପାର୍ବଣ ବେଳା ବୋଲି ଅଭିହିତ କରାଯାଇଥାଏ। ଯାହାକି ଶ୍ରୀକ୍ଷେତ୍ରରେ କେବଳ ନୁହନ୍ତି, ସମଗ୍ର ଭାରତ ବର୍ଷରେ ମଧ୍ୟ କେଉଁ ସ୍ଥାନରେ କେବଳ 16 ପୂଜା, କୋଉଠି କେବଳ 9 ଦିନ ନିମନ୍ତେ ନବରାତ୍ରି ପୂଜା, ଆଉ କୋଉଠି ତ୍ରିଦିନାତ୍ମକ ସପ୍ତମୀ ଅଷ୍ଟମୀ ନବମୀ ପୂଜା, ଆଉ କୋଉଠି କେବଳ ଅପରାଜିତା ବା ସୋମନାଥ ବା ଦଶହରା ପୂଜା ପାଳନ କରାଯାଇଥାଏ। ତେଣୁ 16, 9, 3 କିମ୍ବା 1, ତେଣୁ ଏ ପ୍ରକାର ବିଧିରେ ପାଳନ କରାଯାଇଥାଏ। ଏ ସମ୍ପୂର୍ଣ୍ଣ କାଳକୁ ହିଁ ପାର୍ବଣ ବୋଲିକି କୁହନ୍ତି। ପାର୍ବଣର କଥା କହୁ କହୁ ହଠାତ୍ ମଝିରେ ପଶି ଆସିଲେ ମହାପ୍ରଭୁ। ମାଙ୍କ କଥା କହିଲା ବେଳେ ମହାପ୍ରଭୁ ବା କେମିତି ନ ଆସିବେ। ତେବେ ଜାଣିବାକୁ ଚାହିଁବୁ ପାର୍ବଣ ସହିତ ପରମବ୍ରହ୍ମ କିଭଳି ଜଡ଼ିତ? ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପାର୍ବଣ ଏବଂ ପରଂବ୍ରହ୍ମ ଦୁଇଟି ଶବ୍ଦ ବଡ଼ ରୋଚକ ଏବଂ ସମସ୍ତଙ୍କର ଚିତ୍ତବୃତ୍ତିକୁ ଚିତ୍ତବୃତ୍ତିକୁ ସମାକର୍ଷଣ କରିଥାଏ। ତେଣୁ ଏମିତି ଉତ୍କଳ ଭୂଖଣ୍ଡରେ କୌଣସି ଉତ୍ସବ ନାହିଁ ଯାହାର ମୂଳ କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ ନୁହନ୍ତି। ମାନେ କଥାକୁ ଏତେ ବୁଲେଇ ନ ଯେ ସ୍ପଷ୍ଟ କୁହାଯାଏ, ଆମର ପ୍ରତ୍ୟେକଟି ଉତ୍ସବର, ପ୍ରତ୍ୟେକଟି ପର୍ବର, ପ୍ରତ୍ୟେକଟି ଯାତ୍ରାର ମୂଳ ସ୍ରୋତ, ମୂଳାଧାର, ପ୍ରାଣାଧାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଆଧାର କରି ଭିନ୍ନ ଭିନ୍ନ ପ୍ରକାରର ପର୍ବ ପର୍ବାଣୀ, ପାର୍ବଣ ବେଳା, ଉତ୍ସବ, ଜାତ, ଉପଜାତ, ଯାତ୍ରା ଏବଂ ଉପଯାତ୍ରା ପାଳନ କରାଯାଉଛି। ଅର୍ଥାତ୍ ଇଏ ସବୁର ମୂଳ ସ୍ରୋତ ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ଯେତେବେଳେ ଏତେ ବଡ଼ ଉତ୍ସବ ମାଙ୍କ ପୀଠରେ ହେଉଛନ୍ତି, ଦେବୀଙ୍କ ପୀଠରେ, ସେଠି ବା କିପରି ମହାପ୍ରଭୁ ବାଦ ପଡ଼ିବେ? ତେଣୁ ନିଶ୍ଚିତ ଭାବରେ ପରମବ୍ରହ୍ମଙ୍କର ଏକ ବିରାଟ ଉତ୍ସବ ବା ଦେଖନ୍ତୁ, ଆମର ଶାସ୍ତ୍ର ମତେ ଭଗବାନ ଜଗନ୍ନାଥ ଏବଂ ମା ବିମଳା, ଭଗବତୀ ବିମଳା, ଏଙ୍କ ଭିତରେ କୌଣସି ଭେଦ ନାହିଁ। ଯଦିଚ ଏ ପ୍ରକାର ବର୍ଣ୍ଣନା ଅଛି ଯେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଜଗନ୍ନାଥଙ୍କର ଭୈରବୀ ହେଉଛନ୍ତି ବିମଳା। ଇଏ ରାଜ ରାଜେଶ୍ୱର ହେଲେ ସେ ରାଜ ରାଜେଶ୍ୱରୀ, ଇଏ କ୍ଷେତ୍ରାଧୀଶ୍ୱର ହେଲେ ସେ କ୍ଷେତ୍ରାଧୀଶ୍ୱରୀ। ତେଣୁ ସେହିପରି ଭାବରେ ଯେଉଁପରି ଭାବରେ ଆପଣ ଜାଣନ୍ତି ଯେ ଭାରତର ଚାରିଗୋଟି ଧାମ ମଧ୍ୟରୁ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ଏକ ପ୍ରମୁଖ ବୈଷ୍ଣବ ଧାମ ସମଧିକ ପରିମାଣରେ, ଯେଣୁ ଏଠାରେ ବିମଳା ଅଛନ୍ତି। ଭାରତରେ ଯେଉଁ 51 ଗୋଟି ଶକ୍ତିପୀଠ ଆପଣ ଶୁଣିଥିବେ, ଯେତେବେଳେ ସତୀଙ୍କର ଶ୍ରୀଅଙ୍ଗକୁ ଭଗବାନଙ୍କର ଚକ୍ରରାଜ ଯେତେବେଳେ କାଟି ପକାଇଥିଲେ, ସେଥିମଧ୍ୟରୁ 51 ଖଣ୍ଡ ହୋଇଯାଇଥିଲା। ବାମ ପାଦର ବୃଦ୍ଧାଙ୍ଗୁଳି ଆସି ପୁରୁଷୋତ୍ତମ କ୍ଷେତ୍ରରେ ପଡ଼ିଥିଲା। ତେଣୁ ଏହା ମୋଟାମୋଟି ଭାବରେ ଏକ ପ୍ରଖ୍ୟାତ ଶକ୍ତି କ୍ଷେତ୍ର ଭାବରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି ଏବଂ ଏହାର ଅନେକ ପ୍ରମାଣ ମଧ୍ୟ ରହିଛି। ଉଡ୍ରାକ୍ଷଂ ପ୍ରଥମଂ ପୀଠଂ ଦ୍ୱିତୀୟଂ ଜାଳ ଶୈଳକಂ ବୋଲି ଅନେକ ଦେବୀତନ୍ତ୍ରରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଉଡ୍ରାକ୍ଷଂ ମାନେ ଉଡ୍ରାକ୍ଷଂ, ଉତ୍କଳ ହେଉଛି ପ୍ରଥମ ଦେବୀପୀଠ ସମଗ୍ର ଭାରତ ବର୍ଷର। ଯେମିତି ଯେତେବେଳେ ଆମେ କୌଣସି ଦିଅଙ୍କର ବନ୍ଦନା କରୁ, ପାଦରୁ ହିଁ ବନ୍ଦନା କରିଥାଉ ନା, ସେହି ନ୍ୟାୟରେ ମା ଭଗବତୀ ସତୀଙ୍କର ବାମ ପାଦ ବୃଦ୍ଧାଙ୍ଗୁଳି ଯେଣୁ ଏଠାରେ ପତିତ ହେଇଥିଲେ, ତେଣୁ ଏ ହେଉଛନ୍ତି ପାଦପୀଠ। ଏବଂ ସେ ପାଦପୀଠର ପୀଠାଧୀଶ୍ୱରୀ ଭାବରେ ଭଗବତୀ ବିମଳା ସାକ୍ଷାତ ରାଜାଧିରାଜ ରାଜେଶ୍ୱରୀ ଭାବରେ ଶ୍ରୀକ୍ଷେତ୍ରରେ ବଡ଼ ଦେଉଳର ଦକ୍ଷିଣ ପଶ୍ଚିମ କୋଣ, ଯାହାକୁ ନୈଋତ କୋଣ ବୋଲି କୁହନ୍ତି, ମା ସେଇଠି ବିରାଜମାନ କରିଛନ୍ତି। ଏବଂ ସେ ଶ୍ରୀକ୍ଷେତ୍ରର ଏକମାତ୍ର ମାଲିକିଆଣୀ। ଯଦି କ୍ଷେତ୍ର କାହାର, କ୍ଷେତ୍ରର ମାଲିକିଆଣୀ କିଏ, ଯଦି ଏ ପ୍ରକାର ମାନ୍ୟତା ପ୍ରଦାନ କରାଯାଇଥାଏ, ସେ କେବଳ ମା ବିମଳା। ଆଉ ସେ ବିମଳାଙ୍କର ଯେଉଁ ଉତ୍ସବ ପାଳନ କରାଯାଇଥାଏ 16 ଦିନ ବ୍ୟାପୀ, ଆମେ ଯାହା ଆପଣଙ୍କୁ ପୃଷ୍ଠଭୂମିରେ ପ୍ରେକ୍ଷାପଟରେ ପ୍ରଦାନ କରିଥିଲୁ, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପାଳନ କରାଯାଇଥାଏ। ଏବଂ ଏଠି ଯୁକ୍ତ କରାଯାଇପାରେ, ଆମର ଦର୍ଶକ ମଧ୍ୟ ଜାଣିଥିବେ, ମାଧବଙ୍କ ସହିତ ନାରାୟଣଙ୍କ ସହିତ ରାଧାଙ୍କର ବିଗ୍ରହ ବା ରାଧାଙ୍କର ସେବା ପୂଜା ମିଳିତ ଭାବରେ କରାଯାଇଥାଏ। ରାଧା ମାଧବ ବୋଲି କୁହନ୍ତି। କେଉଁଠାରେ ନୀଳମାଧବ ଅଛନ୍ତି, କେଉଁଠି ରାଧା ମାଧବ ଅଛନ୍ତି, କେଉଁଠି ଲଳିତ ମାଧବ ଅଛନ୍ତି, କେଉଁଠି ବିଦଗ୍ଧ ମାଧବ ଅଛନ୍ତି, କିନ୍ତୁ ଦୁର୍ଗା ମାଧବ କେବଳ ଶ୍ରୀକ୍ଷେତ୍ରରେ। ଆଉ ଏଥି ନିମନ୍ତେ ହିଁ ଗୋଟେ ପଟେ ବିମଳା, ବିମଳା ହେଉଛନ୍ତି ଭଗବାନ ଶଙ୍କରଙ୍କର ପତ୍ନୀ ସତୀ, ଆଉ ଇଏ ହେଉଛନ୍ତି ନାରାୟଣ। ଇଏ ଦୁର୍ଗା ଏବଂ ମାଧବଙ୍କର ଏକତ୍ର ମିଳନ ବୋଧହୁଏ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ଭିନ୍ନ ଭିନ୍ନ ପରମ୍ପରାରେ କେବଳ ବୋଧହୁଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବାକୁ ମିଳେ। ଏହା ଅନ୍ୟତ୍ର ଦୁର୍ଲଭ, ଦୁର୍ଲଭ ନୁହେଁ, ନାହିଁ ନାହିଁ, କେବଳ ଏହା ଶ୍ରୀକ୍ଷେତ୍ରରେ ରହିଛି। ଦୁର୍ଗାଙ୍କ ସହିତ ମାଧବଙ୍କର ଆରାଧନା କରାଯାଇଥାଏ। ଆମେ ଯେଉଁ ଆପଣଙ୍କୁ ଉଦାହରଣ ଦେଲୁ, ମୂଳାଷ୍ଟମୀ ଦିନ ଯେଉଁଦିନ ମାଙ୍କର ଦେବ୍ୟୁତ୍ଥାପନ ହେବ, ସେହିଦିନ ଭଣ୍ଡାର ଘରେ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଘରେ, ଚଳନ୍ତି ଭଣ୍ଡାର ଘରେ ଦୁର୍ଗାଙ୍କର, ଜୟ ଦୁର୍ଗାଙ୍କର ରୌପ୍ୟ ବିଗ୍ରହ ଅଛନ୍ତି। ସିଏ ଆଜ୍ଞାମାଳ ପ୍ରାପ୍ତ ହୋଇ ସେହିଦିନ ପତି ମହାପାତ୍ରଙ୍କର କରକମଳରେ ବିମଣ୍ଡିତ ହୋଇ ଆମର ଯେଉଁ ମାଜଣା ମଣ୍ଡପ ଅଛି ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ, ସେଇଠିକି ବିଜୟ ହୁଅନ୍ତି। ଏବଂ ସେଠାରେ ବ୍ରାହ୍ମଣ ବରଣ ହେବେ, ମୁଦିରଥ ରହିବେ, ପଣ୍ଡାପତି ରହିବେ। ସେଠି ମାଙ୍କର ସହସ୍ର କୁମ୍ଭାଭିଷେକ ହେବ। ଅଷ୍ଟୋତ୍ତର ସହସ୍ର ମାନେ 1008 କୁମ୍ଭ ଜଳରେ ମାଙ୍କର ସ୍ନାନ ଅନୁଷ୍ଠିତ ହେବ, ଭିନ୍ନ ଭିନ୍ନ ସୁଗନ୍ଧି ଦ୍ରବ୍ୟ ମିଶ୍ରିତ ହୋଇ। ଏବଂ ମା ନିଦରୁ ଉଠିବେ, ବିଶ୍ରାମ ଭଗ୍ନ କରିବେ ଏବଂ ସେଇ ଦିନଠାରୁ ଶୁଭାରମ୍ଭ ହେବ ଶ୍ରୀକ୍ଷେତ୍ରରେ ଷୋଳ ପୂଜା। ଏବଂ ଯେତେବେଳେ ମାଙ୍କ ବାଡ଼ରେ ମାନେ ଜୟ ଦୁର୍ଗାଙ୍କର ସହସ୍ର କୁମ୍ଭାଭିଷେକ ବଢ଼ିଲା। ତାପରେ ସେ ବିଜେ ହେବେ ଭଣ୍ଡାର ଘର ନିକଟକୁ ଏବଂ ସେଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗନ୍ନାଥଙ୍କର ଯେଉଁ କୁନି ରୂପ, ଯାହାଙ୍କୁ ବାଳ ପୁରୁଷୋତ୍ତମ ବୋଲି କୁହନ୍ତି, ମାଧବ ବୋଲି କୁହନ୍ତି, ଦର୍ଶକ ବନ୍ଧୁ ଜାଣିଲେ ଆନନ୍ଦିତ ହେବେ, ଆମର ରତ୍ନ ସିଂହାସନରେ 7 ଜଣ ବିଗ୍ରହ ଅଛନ୍ତି, ଯାହାଙ୍କୁ ସପ୍ତାବରଣ ବୋଲିକରି କୁହନ୍ତି। ଶ୍ରୀ ଭୂ ମାଧବ ଚକ୍ର ଚକ୍ର ବନିଭୁତ ଭଦ୍ରାଭିରଭ୍ୟୁଜଳଂ। ଜଣେ ଶ୍ରୀଦେବୀ, ଜଣେ ଭୂଦେବୀ, ଇଏ ହେଉଛନ୍ତି ଧାତୁ ବିଗ୍ରହ, ଜଣେ ସୁନାର, ଜଣେ ରୂପାର। ଶ୍ରୀଦେବୀ ସୁବର୍ଣ୍ଣ ବିଗ୍ରହ, ଭୂଦେବୀ ହେଉଛନ୍ତି ରୌପ୍ୟ ବିଗ୍ରହ, ବଡ଼ ଠାକୁର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ଇଏ 4 ହେଉଛନ୍ତି ଦାରୁ ବିଗ୍ରହ। ଆଉ ଜଣେ ଅଛନ୍ତି କୁନି ଜଗନ୍ନାଥ, ଯାହାଙ୍କୁ ବାଳ ପୁରୁଷୋତ୍ତମ ବୋଲି କୁହନ୍ତି, ଯାହାଙ୍କର ଅଣସର ବିଧି ହୁଏ ଏବଂ ଯାହାଙ୍କର ନବକଳେବର ବିଧି ହୁଏ। ଏବଂ ସେ ଦିନ ଆପଣ ଦେଖିବେ କୁମାର ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀଙ୍କ ସହ ପଶା ଖେଳିବେ ଏବଂ ମହାଲକ୍ଷ୍ମୀଙ୍କଠୁ ହାରିଯିବେ। ଯିଏ ଅଜିତ ସେ ପରାଜିତ ହେବେ ଆଉ ମହାଲକ୍ଷ୍ମୀଙ୍କ ଦେଉଳରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବନ୍ଧା ପଡ଼ିବେ। ତେଣୁ ସେଇ ବାଳ ପୁରୁଷୋତ୍ତମ ଜଗନ୍ନାଥଙ୍କଠୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଭଣ୍ଡାର ଘର ନିକଟକୁ ଯାଆନ୍ତି। ଆଗରୁ ଦୁର୍ଗା ପ୍ରସ୍ତୁତ ହେଇକରି ଅଛନ୍ତି ଆଉ ମାଧବ ଗଲେ। ଇଏ ମାଧବ ଆଉ ଦୁର୍ଗା ଏକତ୍ର ଗୋଟିଏ ଆସନରେ ବନ୍ଧା ହେବେ। ସେ ଆସନ ନାଁ ହେଉଛି ଭଦ୍ରାସନ, ରନ୍ଧା ହେବେ ଏବଂ ସେଠାରେ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମଳାଙ୍କର ଯେଉଁ ମନ୍ଦିର ଅଛନ୍ତି ତାର ଦ୍ୱିତୀୟ ଜଗମୋହନରେ ବିଜେ ହେବେ। ଦୁର୍ଗା ମାଧବ ସେଠି ବସିବେ ଏବଂ ସେପଟେ ମଧ୍ୟ ମା ବିମଳାଙ୍କର ନିକଟରେ ଷୋଳ ପୂଜା ନିମନ୍ତେ ସହସ୍ର କୁମ୍ଭାଭିଷେକ, ମାଙ୍କର 3 ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ହେବେ ଏବଂ ସେଠାରେ ମାଙ୍କ ନିମନ୍ତେ ସ୍ୱତନ୍ତ୍ର ଚଣ୍ଡୀ ପାଠ, ଛାମୁଚଣ୍ଡୀ ଗୁଣା ହେବ। ମାଙ୍କର ଛାମୁରେ ମା ଛାମୁଚଣ୍ଡୀ ଶୁଣନ୍ତି, ବିମଳାଙ୍କର ସମ୍ମୁଖରେ ଛାମୁଚଣ୍ଡୀ ପାଠ କରାଯିବ। ଷୋଡ଼ଶ ଉପଚାର ବିଧିରେ ଭିନ୍ନ ଭିନ୍ନ ପ୍ରକାରର ଉପଚାର ମାଙ୍କୁ ଲାଗି କରାଯିବ ଏବଂ ମା ବହୁତ ପ୍ରକାର ପିଷ୍ଟାନ୍ନ ମିଷ୍ଟାନ୍ନ ଏ ସମୟରେ ଗ୍ରହଣ କରିଥାନ୍ତି ଏବଂ ମାଙ୍କର ଭିନ୍ନ ଭିନ୍ନ ବେଶ ଦେଖିବାକୁ ମିଳିଥାଏ। ଏ ହେଉଛି ପ୍ରଥମ 8 ଦିନ। ଆମେ ଯେଉଁ ଷୋଳ ପୂଜା କହିଲୁ ଆପଣଙ୍କୁ, ଶୁକ୍ଳ ଅଷ୍ଟମୀ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ, ମାନେ ପ୍ରାୟତଃ ମହାଳୟା ପର୍ଯ୍ୟନ୍ତ ଦେଉଳ ଭିତରେ ଦିଅଁମାନେ ରୁହନ୍ତି, ମାନେ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। କିନ୍ତୁ ପର 8 ଦିନ, ତାପରେ ଯେଉଁ 8 ଦିନ ହେଇଥାଏ, ଷୋଳ ପୂଜା ପ୍ରଥମ 8 ଦିନ ଗଲା, ଅନ୍ତିମ ଯେଉଁ 8 ଦିନ ରହିଲା ସେକେଣ୍ଡ ଫେଜ୍ରେ କ'ଣ ହୁଏ ନା ଦୁର୍ଗା ମାଧବ ଆଜ୍ଞାମାଳ ପ୍ରାପ୍ତ ହୋଇ ଗୋଟେ ବିମାନରେ ବିଜୟ ହୁଅନ୍ତି ଆଉ ସେ ବିମାନରେ ଯାତ୍ରା କରନ୍ତି ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ। ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ମାଧବ ଆଉ ଭଗବତୀ ବିମଳାଙ୍କ ଚଳନ୍ତି ବିଗ୍ରହ ଜୟ ଦୁର୍ଗା, ଇଏ ରୂପା ବିଗ୍ରହ ଏବଂ ସେ ହେଉଛନ୍ତି ଦାରୁ ବିଗ୍ରହ। ଏ ଉଭୟ ଗୋଟିଏ ଭଦ୍ରାସନରେ ଯୁକ୍ତ ହୋଇ ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରର ଦ୍ୱିତୀୟ ଜଗମୋହନରେ ଏବଂ ପର 8 ଦିନ, ନେକ୍ସଟ 8 ଦିନ ଯେଉଁ ରହିଲା, ସେ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି। ଏବଂ ଯେତେବେଳେ ସେ ଯେଉଁ ବିମାନରେ ଯାତ୍ରା କରିଥାନ୍ତି, ସେ ବିମାନର ଚାନ୍ଦୁଆ ରଙ୍ଗ ହେଉଛି ହଳଦିଆ ଆଉ ନାଲି, ମାନେ ନନ୍ଦିଘୋଷ ରଥର ବସ୍ତ୍ରାବରଣ ଯାହା, ଦୁର୍ଗା ମାଧବଙ୍କର ବିମାନର ବସ୍ତ୍ରାବରଣ ସେଇଆ, ମାନେ ପୀତ ଏବଂ ଲୋହିତ। ବୋଧହୁଏ ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିଜେ ଦିନ ମହାଲକ୍ଷ୍ମୀଙ୍କୁ ଯେଉଁ କଥା ଦେଇଥିଲେ, ହେ ସାଆନ୍ତାଣୀ ବ୍ୟସ୍ତ ହୁଅନି, ତମକୁ ସିନା ଏଇ ଜାତରେ ମୁଁ ନେଇପାରିଲି ନାହିଁ, ଦିନେ ଗଲି ଦିନେ ଆସିଲି, ସପ୍ତାହେ ପର୍ଯ୍ୟନ୍ତ ରହିଲି ଶ୍ରୀଗୁଣ୍ଡିଚାରେ, ତମେ ମୁଁ ମିଶିକି ଜାତ ରଚନା କରିବା, ସେ ଜାତ ନାଁ ହେବ ଶାକ୍ତ ଗୁଣ୍ଡିଚା, ସେଠି ଆଉ କେହି ନଥିବେ, ତମେ ଏବଂ ମୁଁ, ଏବଂ ଆମେ ମିଶିକିରି 16 ଦିନ କାଳ ଯିବା, 16 ଦିନ କାଳ ଫେରିବା। ପ୍ରଥମ 8 ଦିନ ଦେଉଳ ଭିତରେ, ପର 8 ଦିନ ଦୋଳ ମଣ୍ଡପ ସାହି ନାରାୟଣୀ ମନ୍ଦିରକୁ। ତାହେଲେ ମନରେ ଶଙ୍କା ଉତ୍ପନ୍ନ ହେବ ଯେ ମହାପ୍ରଭୁ ତ କଥା ଦେଇଥିଲେ ମହାଲକ୍ଷ୍ମୀଙ୍କୁ, ଯାଉଛନ୍ତି ଦୁର୍ଗାଙ୍କ ସହିତ, ଏ କେମିତି? ନା ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ, ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେତ ଦୁର୍ଗା ପ୍ରଳୟେ ଚ କାଳେ। ମହାପ୍ରଭୁଙ୍କର ଶକ୍ତି ହେଲେ ଗୋଟିଏ, କିନ୍ତୁ ଯେତେବେଳେ ସେ ଯେଉଁ ଯେଉଁ ଭାବରେ ଯେଉଁ ଯେଉଁ ପର୍ଯ୍ୟାୟରେ ସେ ବିନିଯୋଗ ହୁଅନ୍ତି, ବ୍ୟବହୃତ ହୁଅନ୍ତି, ତାଙ୍କର ନାମ ଭିନ୍ନ ହେଇଯାଏ। ଯେତେବେଳେ ସେ ପୁରୁଷଙ୍କ ସହ ଯୁକ୍ତ ହୁଅନ୍ତି ସେ ଲକ୍ଷ୍ମୀ, ଯେତେବେଳେ ସେ କୋପରେ ଥାନ୍ତି ସେ ଦୁର୍ଗା, ଯେତେବେଳେ ସେ ପ୍ରଳୟ ରଚନା କରନ୍ତି ସେ ହେଉଛନ୍ତି କାଳୀ। ତେଣୁ କୌଣସି ମାତ୍ର ଭିନ୍ନତା ନାହିଁ। ତଂ କାଳୀ ତଞ୍ଚ ତାରା ତମସି ଗିରିସୁତା ସୁନ୍ଦରୀ ଭୈରବୀ ତଂ ତଂ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ତଂ ହିଁ ଲକ୍ଷ୍ମୀ ଶିବା ତଂ। ତେଣୁ ଯେ ଦୁର୍ଗା ସେ ହିଁ ଲକ୍ଷ୍ମୀ, ଏଥିରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ବୋଧହୁଏ ତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳିଥାଏ ବଡ଼ ଦେଉଳରେ ଶ୍ରୀକ୍ଷେତ୍ରରେ। ତେଣୁ ମହାପ୍ରଭୁ ଯେଉଁ ମହାଲକ୍ଷ୍ମୀ ବାକ୍ୟବଦ୍ଧ ହେଇଥିଲେ ଯେ ସାଆନ୍ତାଣୀ ହେ ତମେ ମୁଁ ମିଶିକିରି ଯିବା, ତାକୁ ମହାପ୍ରଭୁ ପୂରଣ କରୁଛନ୍ତି। ପ୍ରଭୁ ଯେଉଁ ସଂକଳ୍ପ କଳ୍ପଦ୍ରୁମ ସଂକଳ୍ପିତ ହେଇଥିଲେ, ପ୍ରତିଜ୍ଞାବଦ୍ଧ ହେଇଥିଲେ, ତାକୁ ମଣିମା ଏଠି ପୂରଣ କରାଉଛନ୍ତି ଦୁର୍ଗା ମାଧବ ରୂପରେ। ଦୁର୍ଗା ମାଧବ ଏକତ୍ର ଯାଇ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି ସକାଳ ଧୂପ ବଢ଼ିଲା ପରେ, ଏବଂ ସେଠାରେ ସନ୍ଧ୍ୟା ଧୂପ ବଢ଼ିଲା ପର୍ଯ୍ୟନ୍ତ ବସନ୍ତି। ସେଠି ବନ୍ଦାପନା, ଶୀତଳ ଭୋଗ, ଦହିପଟି ମଣୋହି ହେଇଥାଏ ଏବଂ ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବଡ଼ ଦେଉଳକୁ, ମାନେ ଅନ୍ତିମ 8 ଦିନ। ଏହିପରି ଭାବରେ ସମଗ୍ର ଭାରତବର୍ଷର ଅଦ୍ୱିତୀୟ ମହାପର୍ବ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏବଂ ଏହା ସହିତ ଯୁକ୍ତ କରାଯାଇପାରେ, ଆମେ କାହିଁ ଦୁର୍ଗା ମାଧବଙ୍କର ଆରାଧନା କରୁ? ପ୍ରତ୍ୟେକ ମଣିଷ ପାଇଁ ଦୁର୍ଗ ରହିଛି, ମାନେ ବାଧା ଅଛି, ଅବଷ୍ଟାକଲ୍ସ ଅଛି। ଦୁର୍ଗା ହରତି ଦୁର୍ଗାଣାଂ, ଯେତେବେଳେ ଆମେମାନେ ଦୁର୍ଗା ବୋଲି ଉଚ୍ଚାରଣ କରିଦେବୁ, ଦୁର୍ଗା ସମସ୍ତ ବାଧାକୁ, ଦୁର୍ଗକୁ ହରଣ କରିନେବେ। ଆଉ ମାଧବ ଶୁଭଦାୟକ, ମାନେ ଗୋଟେ ପଟେ ଲେଭେଲ କ୍ରସିଂ ଉଠିଯିବ ଆଉ ରାସ୍ତା ସେପଟେ ପ୍ରଶସ୍ତ ହେଇଯିବ। ତେଣୁ ଏକା ସାଙ୍ଗରେ ଦିଟା କାମ ହୁଅନ୍ତି ଦୁର୍ଗା ମାଧବଙ୍କର ଉଚ୍ଚାରଣ କରିବା ଫଳରେ। ଏବଂ ଏଥିପାଇଁ ବୋଧହୁଏ ଆମର ଦର୍ଶକ ବନ୍ଧୁ ଶୁଣିଲେ ଆନନ୍ଦିତ ହେବେ, ଆଜି ମଧ୍ୟ ଶ୍ରୀକ୍ଷେତ୍ର ପରମ୍ପରା ଅଛି, ଯେତେବେଳେ ଲୋକମାନେ ଘରୁ ବାହାରନ୍ତି ଦାଣ୍ଡ ଦୁଆର ମୁହଁରେ ଦୁର୍ଗା ମାଧବଙ୍କୁ ସୁମରଣା କରିବାର ଅନେକ ପ୍ରମାଣ ଦେଖିବାକୁ ମିଳେ। ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ, ଯେତେବେଳେ ଗୋପବନ୍ଧୁ ଦାସ ଧର୍ମପଦ କାବ୍ୟ ଲେଖୁଛନ୍ତି, ସେଠି ସେ ବାରମ୍ବାର କହୁଛନ୍ତି, ଲକ୍ଷ୍ମୀ ନରସିଂହ ଶ୍ରୀ ଦୁର୍ଗା ମାଧବ ହୁଅନ୍ତୁ ତୋର ଶରଣ, ତ ରକ୍ଷା କରନ୍ତୁ ଲକ୍ଷ୍ମୀ ନରସିଂହ ଦୁର୍ଗା ମାଧବ। ସେଥିପାଇଁ ବୋଧହୁଏ ଏ ପ୍ରକାର ପରମ୍ପରା ଦେଖିବାକୁ ମିଳେ, ଯାହା ସମଗ୍ର ଜଗତର ଏକ ଦୁର୍ଲଭ ମହାପର୍ବ। ଅତି ସୁନ୍ଦର ଭାବରେ ବ୍ୟାଖ୍ୟାୟିତ କରୁଥିଲେ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ତେବେ ଅନ୍ୟତ୍ର ଯେତେବେଳେ ସବୁଠି ଭସାଣୀ ଯାତ୍ରା ହୁଏ, ସେ କ୍ଷେତ୍ରରେ କାହିଁକି ଗୋସାଣୀ ଯାତ୍ରା ହୁଏ? ଆସନ୍ତୁ ପଚାରି ବୁଝିବା। ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରଶ୍ନର ଅବତାରଣା କଲ ଅଂଶୁମାନ। ପ୍ରକୃତ ପକ୍ଷେ ଆପଣମାନେ ଏଇ ଯେଉଁ ଶବ୍ଦ ଶୁଣିବେ ଗୋସାଣୀ, ଆମେ ତ ବହୁବାର କହିଛୁ ଶ୍ରୀକ୍ଷେତ୍ରରେ ଯେତେ ପ୍ରକାର ଅଳଙ୍କାର ଅଛି, ସବୁଠୁ ବୃହତ୍ତମ ଅଳଙ୍କାର ହେଉଛି ଶବ୍ଦାଳଙ୍କାର। ଏ ପ୍ରକାର ଅଳଙ୍କାର ବୋଧହୁଏ ପୃଥିବୀରେ କୌଣସି ସ୍ଥାନରେ ନାହିଁ। ଏମିତି ଶବ୍ଦ ପୃଥିବୀରେ ବୋଧେ କେବଳ ଶ୍ରୀକ୍ଷେତ୍ର ହିଁ ପ୍ରୟୋଗ ହୋଇଥାଏ ଆମ ଦିଅଙ୍କ ନିକଟରେ। ଏଠି କାଳେ ସବୁ ତାଙ୍କର ବଡ଼। ଏବଂ ସେ ପ୍ରକାର ଶବ୍ଦାଭରଣକୁ ପାଥେୟ କରି ଏଠି ଯେଉଁ ଦେବୀଙ୍କର ଅର୍ଚ୍ଚନା କରାଯାଇଥାଏ, ଦେବୀ ବିଗ୍ରହଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ସେବା କରାଯାଇଥାଏ, ତାଙ୍କୁ ଗୋସାଣୀ ବୋଲିକିରି କୁହନ୍ତି। ଗୋସାଣୀ କହିଲେ ଆପଣ ଜାଣନ୍ତି ଭଗବାନ ଶଙ୍କରଙ୍କୁ ଗୋସ୍ୱାମୀ ବୋଲି କୁହନ୍ତି। ଗୋ ଶବ୍ଦର ଯେଉଁ 22 ଗୋଟି ଅର୍ଥ ଅଛି, ତନ୍ମଧ୍ୟରୁ ଗୋଟିଏ ଅର୍ଥ ହେଉଛି ଇନ୍ଦ୍ରିୟ। ଭଗବାନ ଶଙ୍କର ନିଜର ଇନ୍ଦ୍ରିୟର ସ୍ୱାମୀ, ମାନେ ମାଲିକ। ଯେହେତୁ ସେ ସମସ୍ତ ଇନ୍ଦ୍ରିୟକୁ ଜୟ କରିଛନ୍ତି, ଜିତେନ୍ଦ୍ରିୟ, ଏଥିପାଇଁ ତାଙ୍କୁ ଗୋସ୍ୱାମୀ ବୋଲି କୁହାଯାଇଥାଏ। ଆଉ ଗୋସ୍ୱାମୀଙ୍କର ଯେ ପତ୍ନୀ, ସେ କ'ଣ ହେବେ? ଗୋସ୍ୱାମିନୀ। ସ୍ତ୍ରୀଲିଙ୍ଗରେ ତପସ୍ୱୀ, ତପସ୍ୱିନୀ, ସେମିତି ଗୋସ୍ୱାମୀ, ଗୋସ୍ୱାମିନୀ। ଗୋସ୍ୱାମିନୀ ଶବ୍ଦଟା ଅପଭ୍ରଂଶ ଗୋସାମଣି ଶବ୍ଦ, ଏବଂ ଗୋସାମଣି ଶବ୍ଦରୁ ଗୋସାଣୀ ଶବ୍ଦ। ମାନେ ମା ଦୁର୍ଗାଙ୍କର ଯେଉଁ ବିଗ୍ରହଙ୍କୁ ପୂଜା କରାଯାଇଥାଏ, ଭଗବାନ ଶଙ୍କରଙ୍କର ପ୍ରାଣ ବଲ୍ଲଭାଙ୍କର, ତାଙ୍କୁ ହିଁ ଗୋସାଣୀ ବୋଲିକିରି କୁହାଯାଇଥାଏ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଦେବୀ ବିଗ୍ରହମାନଙ୍କର ସେବା କରାଯାଇଥାଏ, ତାହା ହେଉଛନ୍ତି ସମଗ୍ର ଭାରତର ଦୁର୍ଲଭତମ ବିଗ୍ରହ। କାରଣ ମା ବଡ଼ ଉଚ୍ଚ, ସୁଉଚ୍ଚ ବିଗ୍ରହ, ଏବଂ ମାଙ୍କର ନାଁ ମଧ୍ୟ ଭିନ୍ନ। କେଉଁଠି କାକୁଡ଼ି ଖାଇ, ଜହ୍ନି ଖାଇ, ଗେଲବାଇ, ବେଲବାଇ, ହାଡ଼ବାଇ, ପଣାପ୍ରିୟା, ଶୀତଳେଶ୍ୱରୀ, ମହତେଶ୍ୱରୀ, ତା ସହିତ ମାଙ୍କର ବନଦୁର୍ଗା ରୂପ, କଣ୍ଟାକାଢ଼ି ରୂପ ଆଦି ଭିନ୍ନ ଭିନ୍ନ ନାମରେ, ଯମକୋଟ ଆଦି ଭିନ୍ନ ଭିନ୍ନ ନାମରେ ଦେବୀଙ୍କର ରୂପର ଆରାଧନା କରାଯାଇଥାଏ। ଏବଂ ଏଠି ନାଗା ମୂର୍ତ୍ତିକୁ ମଧ୍ୟ ବନଦୁର୍ଗା ମନ୍ତ୍ର ପୂଜା କରାଯାଇଥାଏ। ଚଢ଼େୟା ଚଢ଼ିଆଣୀ, ବୁଢ଼ା ବୁଢ଼ୀ, ନବଗୁଞ୍ଜର, ଚୈତନ୍ୟ ମହାପ୍ରଭୁ, ପଞ୍ଚମୁଖୀ ମହାବୀର, ରାବଣ ଛତ୍ରଭଙ୍ଗ ପରି ଇଏ ସମସ୍ତଙ୍କୁ ବନଦୁର୍ଗା ମନ୍ତ୍ର ପୂଜା କରାଯାଇଥାଏ। ଏବଂ ୟାକୁ ହିଁ ଲୋକମୁଖରେ ଗୋସାଣୀ ବୋଲିକରି କୁହନ୍ତି। ଏବଂ ଯେତେବେଳେ ଦଶହରା ପରଦିନ, ମାନେ ଯେଉଁଦିନ ମହାପ୍ରଭୁଙ୍କର ବଡ଼ ଦେଉଳରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବିଭୂଷିତ ହେବେ, ଏବଂ ସେପଟେ ଭଗବତୀ ବିମଳାଙ୍କର ଭିନ୍ନ ଭିନ୍ନ ବେଶ ହେଉଥିବ ଷୋଳ ପୂଜା କାଳ, ମା କେତେବେଳେ ବହୁତ ପ୍ରକାର ଅଳଙ୍କାର ଶ୍ରୀଅଙ୍ଗରେ ଧାରଣ କରନ୍ତି, ସୁକି ମାଳି, ଯେଉଁଠାରେ ରାମାଭିଷେକ ପଦକ ଯୁକ୍ତ ହେଇଥାନ୍ତି, ବଡ଼ମୁଣ୍ଡି ମାଳି, ସାନମୁଣ୍ଡି ମାଳି, ଚାପସରି ପରି ଭିନ୍ନ ଭିନ୍ନ ଉତ୍କଳୀୟ ଅଳଙ୍କାରକୁ ମା ଶ୍ରୀଅଙ୍ଗରେ ଧାରଣ କରନ୍ତି, ପ୍ରତିଭାତ ହୁଅନ୍ତି ଗର୍ଭଗୃହ ମଧ୍ୟରେ। ଆଉ ସେପଟେ ମହାପ୍ରଭୁଙ୍କର ଦଶହରା ଦିନ ଯେତେବେଳେ ସୁନାବେଶ ବଢ଼ିଯାଏ, ରାଜରାଜେଶ୍ୱର ବେଶ ବଢ଼ିଯାଇଥାଏ, ସେଦିନ ରାତ୍ରିରେ ବିମଳାଙ୍କର ଯେ ପ୍ରତିନିଧି କାକୁଡ଼ି ଖାଇ ଗୋସାଣୀ, ତାଙ୍କର ବିସର୍ଜନ ହେଇଯାଇଥାଏ। ତା ପରଦିନ ମାନେ ଏକାଦଶୀ ଦିନ ସମସ୍ତ ଗୋସାଣୀ, ଯେତେ ଗୋସାଣୀ ଆମେ ନାଁ ଆପଣଙ୍କ ଆଗରେ ଧରିଲୁ, 7 42 କନ୍ଦି 84 ଗଳିର ସବୁ ସମସ୍ତ ଗୋସାଣୀ ଦେବୀ ପ୍ରତିମା ମାନେ ବାରବାଟୀ ଗୋସାଣୀ ସବୁଠୁ ବୃହତ୍ତମ ଗୋସାଣୀ ହରଚଣ୍ଡୀ ସାହିର, ଇଏ ସମସ୍ତ ଗୋସାଣୀ ମାନେ ଆସି ଗୋସାଣୀ ପଦାରେ ମିଳିତ ହୁଅନ୍ତି। ସିଂହଦ୍ୱାର ସମ୍ମୁଖକୁ କହନ୍ତି ଗୋସାଣୀ ପଦା, ସେଠି ଗୋସାଣୀ ମାନଙ୍କର ମିଳନ ହୁଏ। ଆଉ ସେଦିନ ଏକାଦଶୀ ଥାଏ, ଆଶ୍ୱିନ ଶୁକ୍ଳ ଏକାଦଶୀ। ଯେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବ ଶ୍ରୀମନ୍ଦିରର ମୂର୍ଦ୍ଧାରେ, ଯେତେବେଳେ ବିରାଜିତ ହେବ ମହାଦୀପ, ସେ ମହାଦୀପକୁ ଦେଖି ସାରିଲା ପରେ ସବୁ ଦେବୀମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ସେ ଯେଉଁ ଜାତଟା ହୁଏ, ଗୋସାଣୀ ମିଳନ ହୁଏ, ତାକୁ ହିଁ ଲୋକମୁଖରେ ଗୋସାଣୀ ଜାତ ବୋଲି କୁହନ୍ତି, ଯାହାକି ଶ୍ରୀକ୍ଷେତ୍ରର ଦୁର୍ଲଭତମ ପରମ୍ପରା, ଯାହା ସମଗ୍ର ଜଗତରେ ଆଉ କୌଣସି ସ୍ଥାନରେ ବିରଳ ଏବଂ ଦୁର୍ଲଭ। ତେବେ ଅନ୍ତିମ ପର୍ଯ୍ୟାୟରେ ଏହା ପଚାରିବାକୁ ଚାହିଁବୁ, ଆପଣମାନେ ଆଜି ନାରୀ ସଶକ୍ତିକରଣର କଥା ଶୁଣୁଥିବେ, କିନ୍ତୁ ଆମ ଶ୍ରୀ ଜଗନ୍ନାଥ ପରମ୍ପରାରେ ନାରୀକୁ ସଦାବେଳେ ପ୍ରାଧାନ୍ୟ ଦିଆଯାଇଛି। ତା ନ ହେଇଥିଲେ ଆମେ ଦୁର୍ଗା ମାଧବ ଉପାସନା କଥା କହୁନଥାନ୍ତେ, ଯେଉଁଠି ମାଧବଙ୍କ ପୂର୍ବରୁ ଦୁର୍ଗାଙ୍କ ନାଁ ଆସେ। ଆମେ ପାର୍ବଣ ଓ ପରମବ୍ରହ୍ମ କଥା କହିଲେ ପ୍ରଥମେ ପାର୍ବଣ ଆସୁଛନ୍ତି, ମା ଆସୁଛନ୍ତି। ତେବେ ଶ୍ରୀକ୍ଷେତ୍ରର ଏ ପରମ୍ପରାରେ ଯେଉଁଠି ନାରୀକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି, ଆପଣଙ୍କର ମତ କ'ଣ ରହିଛି? ନିଶ୍ଚିତ ଭାବରେ ଆମେ କ'ଣ କହିବୁ, ଇଏ କ୍ଷେତ୍ର ନା ତ ଶ୍ରୀଙ୍କର କ୍ଷେତ୍ର, ଏ କ୍ଷେତ୍ର ଶ୍ରୀଙ୍କର। ଆଉ ନିଜେ ମହାପ୍ରଭୁ ହେଉଛନ୍ତି ଶ୍ରୀଦହ, ଶ୍ରୀସହ, ଶ୍ରୀନିବାସ, ଶ୍ରୀନିଧି, ଶ୍ରୀବିଭାବନ, ଶ୍ରୀଧର, ଶ୍ରୀକର, ଶ୍ରେୟ, ଶ୍ରୀମାନ ଲୋକତ୍ରୟାଶ୍ରୟ। ମହାପ୍ରଭୁ ଗୋଟାପଣେ ଶ୍ରୀଜୀଙ୍କର, ଏଠି ମହାପ୍ରଭୁଙ୍କର କିଛି ମଧ୍ୟ ନାହିଁ। ଏ କ୍ଷେତ୍ର ହେଉଛି ବିମଳାଙ୍କର କ୍ଷେତ୍ର, ଭଗବତୀଙ୍କର ବିମଳାଙ୍କର କ୍ଷେତ୍ର। ତେଣୁ ଆମେ ଆଜି ମଧ୍ୟ ଶୁଣିଛୁ ଯେଉଁମାନେ ବିମଳାଙ୍କର ସେବକ ଅଛନ୍ତି, ଶ୍ରୀଅଙ୍ଗ ଲାଗି ସେବକ, ତାଙ୍କର ଶ୍ରୀମନ୍ଦିରର ସମ୍ମାନ ବହୁତ ବେଶୀ, କାରଣ ଜଣୁ ସେ କ୍ଷେତ୍ରାଧୀଶ୍ୱରୀଙ୍କର ସେବକ। ଆଉ ସେ ଗୋଟେ ପଟେ କ୍ଷେତ୍ରାଧୀଶ୍ୱରୀ ଆଉ ଗୋଟେ ପଟେ ବଡ଼ ବାଡ଼ ସାଆନ୍ତାଣୀ। ଦେଖନ୍ତୁ ବଡ଼ ବିଚିତ୍ର କଥା, ବିମଳା ଗୋଟେ ପଟେ କ୍ଷେତ୍ରାଧୀଶ୍ୱରୀ, ଗୋଟେ ପଟେ ବଡ଼ ବାଡ଼ ସାଆନ୍ତାଣୀ ମାନେ ବଳଭଦ୍ରଙ୍କର ସାଆନ୍ତାଣୀ, ଆଉ ଗୋଟିଏ ପଟେ ଜଗନ୍ନାଥଙ୍କର ଭୈରବୀ। ବୋଧେ ଏ ପ୍ରକାର ପରମ୍ପରା ପୃଥିବୀରେ କୌଣସି ସ୍ଥାନରେ ନାହିଁ। ଏବଂ କୈବଲ୍ୟ ଟିକିଏ ପ୍ରାପ୍ତ ହେବା ନିମନ୍ତେ ସାକ୍ଷାତ କୈବଲ୍ୟ ଲୋଲୁପିନି ହେଇକରି ମହାର୍ତ୍ତରୁ କଣିକାଏ ପାଇବା ନିମନ୍ତେ ମା ବିମଳା ଏ କ୍ଷେତ୍ର ବିରାଜିତ ଅଛନ୍ତି। ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି। ଯାହାର ବି କୌଣସି ପ୍ରକାର ମାନସିକତା ଥାଏ, ଯଦି ବଡ଼ବାଡ଼ ସାଆନ୍ତାଣୀଙ୍କୁ ଜଣେଇଦେବ, ବିମଳାଙ୍କ ବାଟରେ ଜାଣିଦେବେ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସମସ୍ୟାର ସମାଧାନ ହେଇଥାଏ। ଏ ପ୍ରକାର ପ୍ରମାଣ ଆଜି ବି ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ। ତେଣୁ ମା ଭଗବତୀଙ୍କର କ୍ଷେତ୍ର ହେଉଛି ବିମଳାଙ୍କର କ୍ଷେତ୍ର। ଏବଂ ଆପଣ ତ ଜାଣନ୍ତି ରତ୍ନ ସିଂହାସନରେ ଦେବୀ ମୂର୍ତ୍ତି 3 ଜଣ ବସିଛନ୍ତି, ସୁଭଦ୍ରା, ଶ୍ରୀଦେବୀ ଆଉ ଭୂଦେବୀ। ମାନେ ରତ୍ନ ସିଂହାସନରେ ମେଜରିଟି ମଧ୍ୟ ଦେବୀଙ୍କର। ତେଣୁ ନିଶ୍ଚିତ ଭାବରେ ମା ମଧ୍ୟସ୍ଥଳରେ ବସିଛନ୍ତି ସୁଭଦ୍ରା, ଯିଏ ମନ୍ଦିରର ମୂଳ ବିଗ୍ରହ, ସେ ମନ୍ଦିରର ଗର୍ଭଗୃହର ଅଭ୍ୟନ୍ତରର ମଧ୍ୟସ୍ଥାନରେ ରୁହନ୍ତି, କେନ୍ଦ୍ରସ୍ଥଳରେ ରୁହନ୍ତି। ଯେଉଁମାନେ ସାଇଡ୍ ବିଗ୍ରହ, ଯେଉଁମାନେ ପାର୍ଶ୍ୱ ଦେବତା, ସେମାନେ ସାଇଡ୍ରେ ରୁହନ୍ତି। ଆଉ ରତ୍ନ ସିଂହାସନର କେନ୍ଦ୍ରସ୍ଥଳରେ ମା ଭଗବତୀ ସୁଭଦ୍ରା ଜୀବ ଆଉ ପରମଙ୍କର ମିଳନ କରିବା ନିମନ୍ତେ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ। ତେଣୁ ଯେଉଁ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ବିମଳା, ଯେଉଁ କ୍ଷେତ୍ରର ମାଲିକାଣୀ ହେଉଛନ୍ତି ଶ୍ରୀ ମହାଲକ୍ଷ୍ମୀ ସାଆନ୍ତାଣୀ, ଏବଂ ଯେଉଁ କ୍ଷେତ୍ର ସବୁଠି ଶ୍ରୀଜୀ ହିଁ ବିରାଜିତା ଅଛନ୍ତି ଏବଂ ରତ୍ନ ସିଂହାସନ ମଧ୍ୟସ୍ଥଳରେ ମା ଭଗବତୀ ସୁଭଦ୍ରା ଅଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ତ ନାରୀ ସଶକ୍ତିକରଣ ଶୁଭାରମ୍ଭ ହୋଇଛି। ଏ କ୍ଷେତ୍ର ବି ଶ୍ରୀକ୍ଷେତ୍ର, ଆମ ମହାପ୍ରଭୁ ବି ଶ୍ରୀ ଜଗନ୍ନାଥ। ଅତି ଚମତ୍କାର ଭାବରେ ଆପଣ ଶୁଣୁଥିଲେ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରଙ୍କୁ, ଯିଏ ଆପଣଙ୍କୁ କହୁଥିଲେ ମା ଓ ମହାପ୍ରଭୁଙ୍କ କଥା, ପାର୍ବଣ ଓ ପରମବ୍ରହ୍ମଙ୍କ କଥା। ତେବେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ତେବେ ସେଇ ମାଙ୍କ ପାଖରେ ଏଇଆ ମାଗୁଣି ରହିବ ଯେ ସେ ମାଙ୍କର ଆଶୀର୍ବାଦରୁ ଏ ମହାମାରୀ ଆଉ ମରଣ ଭିତରେ ଥିବା ଭୟ ଦୂରେଇ ଯାଉ, ଜୀବନ ହଉ ମଙ୍ଗଳମୟ, ଜୀବନ ହଉ ଜଗନ୍ନାଥମୟ। ଜୟ ଜଗନ୍ନାଥ।